ଜୟଗୁରୁ ଆଜି ଯେହେତୁ ସଣ୍ଡେ ଅଛି ତ ପିଲାମାନେ ଘରେ ଅଛନ୍ତି ତ ତାଙ୍କର ଇଚ୍ଛା ଥିଲା ଉପମା ମଟର ତରକାରୀ ଖାଇବା ପାଇଁ। ତ ସତ କଥା ହେଲା ତାଙ୍କଠୁ ଅଧିକ ଇଚ୍ଛା ମୋର ଥିଲା, କାହିଁକିନା ମୋତେ ବି ମଟର ତରକାରୀ ଉପମା ବହୁତ ହି ବଢ଼ିଆ ଲାଗେ। ତ ଉପମାଟା ମାନେ ପ୍ରଥମେ ମୋତେ କରି ଆସୁନଥିଲା, ପରେ ଯେତେବେଳେ ଶିଖିଲି ନା ତ ମୁଁ ପ୍ରାୟ ଯେମିତି ହେଲେ ଗୋଟେ ୱିକ୍ରେ ଉପମା ମଟର ତରକାରୀ ନିଶ୍ଚିତ କରେ। ତ ଦେଖନ୍ତୁ ମୋର ଏଠି ଲୁଣ ହଳଦୀ ପକାଇ ସିଝେଇ ଦେଲି। ମୁଁ ପ୍ରଥମେ ତ କୁକରରେ ବେଶୀ କିଛି ୟୁଜ୍ କରୁନଥିଲି, ପରେ ଯେହେତୁ ଏବେ ଗ୍ୟାସ୍ ପ୍ରୋବ୍ଲେମ୍ ଚାରିଆଡ଼େ ଚାଲିଛି ତ ସବୁକିଛି ମୁଁ କୁକରରେ ଏବେ କରୁଛି। ତ ସେପଟେ ମୋର ସିଝିଗଲା ତ ପେଷ୍ଟ ପାଇଁ ନେଇଲି ଶୁଖିଲା ଲଙ୍କା ଟମାଟୋ, ତାପରେ ଏଠି ପକେଇଲି ତେଲ ଗରମ ହେଇଗଲା ପରେ କଳା ଜିରା, ତା ସହିତ କଞ୍ଚା ଲଙ୍କା, ତାପରେ ଅଦା ଗ୍ରେଟ୍ କରି ପକେଇଦେଲି। ପକେଇ ସାରିଲା ପରେ ଧନିଆ ପାଉଡ଼ର ହଳଦୀ ପାଉଡ଼ର ଟିକେ କରି ପାଉଡ଼ର ପକେଇ ଭଲରେ ଗୋଳେଇଦେବି। ମୋତେ ଲାଗେ ୱେଷ୍ଟବେଙ୍ଗଲ ସାଇଡ଼୍ରେ କଳା ଜିରାର ଛୁଙ୍କ ବେଶୀ ହୁଏ, ୱେଷ୍ଟବେଙ୍ଗଲ ଆମର ବାଲେଶ୍ୱରରେ। ତାର ଏଠି ପକେଇଦେଲି ଟମାଟୋ ପେଷ୍ଟ। ପକେଇ ସାରିଲା ପରେ କପଡ଼ା ଟିକେ ଯେଉଁ ଲାଗିଥିଲା ତାକୁ ଟିକେ ପାଣି କରି ପକେଇଦେଲି। ଭଲ ଭାବରେ କଷିଦେବା। କଷି ସାରିଲା ପରେ ଏଠି ପକେଇଦେବି ମୁଁ ଟିକେ ହେଙ୍ଗୁ। ଯେହେତୁ ଆମର ପିଆଜ ରସୁଣ ନାହିଁ ତ ହେଙ୍ଗୁ ପକେଇଲେ ନା ତାର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ତ ବହୁତ ଲୋକଙ୍କୁ ନା ହେଙ୍ଗୁର ଫ୍ଲେଭର ଭଲ ହେଇନି, ପରେ ଫାଷ୍ଟ ମୋତେ ବି ଭଲ ଲାଗୁନଥିଲା, ପରେ ଧୀରେ ଧୀରେ ମୋତେ ହେଙ୍ଗୁର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ଇଭେନ୍ ମୋତେ ପକୁଡ଼ି କଲେ ବି ନା ହେଙ୍ଗୁ ଥରେ ପକେଇ ଦେଖିବେ, ବହୁତ ହି ବଢ଼ିଆ ଲାଗେ ପକୁଡ଼ି ଟେଷ୍ଟ। ତ ଏଠି ପକେଇଥିଲି ବ୍ଲାକ୍ ସଲ୍ଟ। ପକେଇ ସାରିଲା ପରେ ଭଲରେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ଏଠି ପକେଇଦେବା ଟିକେ ଗରମ ମସଲା ପକେଇଦେଲି। ତାପରେ ଭଲ ଭାବରେ ସ୍ୱାଦ ଅନୁସାରେ ଲୁଣ ବି ଟେଷ୍ଟ କରିନେଇଛି। ତାପରେ ତାକୁ କିଛି ସମୟ ପାଇଁ ନା ଘୋଡ଼େଇକି ରଖିଦେବା। ତରକାରୀଟା ଘୋଡ଼େଇକି ରଖିଦେଲେ ନା ତାର ଟେଷ୍ଟଟା ବହୁତ ହି ବଢ଼ିଆ। ଏଠି ମୁଁ ଏବେ 10 ମିନିଟ୍ ପାଖରେ ତାକୁ ଘୋଡ଼େଇକି ରଖିଦେବି। 10 ମିନିଟ୍ ହେଇଗଲା ପରେ ତାର ଯେଉଁ କବରଟା ମୁଁ ଖୋଲିଲେ ନା ସତ କଥା ହେଲା ଏତେ ସୁନ୍ଦର ବାସ୍ନା ନା, ଥରେ ବନେଇକି ଦେଖିବେ ସତରେ କେତେ ବଢ଼ିଆ ଲାଗିବ। ତ ମଟର ତରକାରୀ ଟିକେ ପତଳା ଅଛି, କାହିଁକିନା ଆମେ ଯେହେତୁ ଉପମାରେ ଖାଉଛୁ ତ ମଟର ପତଳା ହେଲେ ଭଲ ଲାଗିବ। ତ ମଟର ମୋର ହେଇଯାଇଛି। ତା ସହିତ ହେଲା ଯଦି ମୋର ରେସିପି ଆପଣଙ୍କୁ ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରିବେ, ଫଲୋ କରିବେ, ସେୟାର କରିବେ। ରହିଲି, ବାଏ ବାଏ।